ସୃଷ୍ଟିର ଆରମ୍ଭରେ ଯେତେବେଳେ ଦେବତା ଏବଂ ଅସୁର ମଧ୍ୟରେ ଏକ ଭୟଙ୍କର ସଂଗ୍ରାମ ହେଲା, ଯାହାକୁ ଦେବାସୁର ସଂଗ୍ରାମ କୁହାଯାଏ। ଦେବାସୁର ସଂଗ୍ରାମର ପରିସ୍ଥିତିର ଅନ୍ତ ନ ଘଟିବାରୁ ତ୍ରିଦେବ ଚିନ୍ତାରେ ପଡ଼ିଗଲେ। ଏ ସଂଗ୍ରାମ ଲଗାତାର ଚାଲିଲା, ଅନେକ ବର୍ଷ ଧରି ମଧ୍ୟ ଚାଲିଲା। କିନ୍ତୁ ସେହି ସମୟରେ ଦୈତ୍ୟବୀର ମହିଷାସୁରର ପରାକ୍ରମ, ଅତ୍ୟାଚାର ଏବଂ ଶକ୍ତି ପ୍ରଦର୍ଶନ ଦିନକୁ ଦିନ ବଢ଼ିବାକୁ ଲାଗିଲା, ଯାହାଫଳରେ ଦେବତାମାନେ ମଧ୍ୟ ମହିଷାସୁରର ପ୍ରକୋପରେ ଭୟଭୀତ ହେବାକୁ ଲାଗିଲେ। ମହିଷାସୁର ନିଜର ଶକ୍ତି ବଳରେ ତ୍ରିପୁର ବିଜୟୀ ହୋଇପାରିଥିଲା। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ବିଜୟୀ ହୋଇଥିବାରୁ ସମସ୍ତ ଦେବତାମାନଙ୍କ ଉପରେ ଅତ୍ୟାଚାର କଲା। ସ୍ୱୟଂ ଦେବରାଜେନ୍ଦ୍ର ମଧ୍ୟ ମହିଷାସୁରଠାରୁ ପରାସ୍ତ ହୋଇଥିଲେ। ପରାସ୍ତ ହେବା ପରେ ଦେବରାଜେନ୍ଦ୍ର ସ୍ୱର୍ଗ ଛାଡ଼ି ପଳାୟନ କରିଥିଲେ। ଆଉ ତାପରେ ଆସ ଆସ ମହାମନ୍ତ୍ରୀ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ଶୁଣିବାକୁ ପାଇଲି ଶୁମ୍ଭ ନିଶୁମ୍ଭଙ୍କର ଦୂତ ଇନ୍ଦ୍ର ଦ୍ୱାରା ବୋଧ ହେଇଛି। ଏହା ହିଁ ସତ୍ୟ ଦୈତ୍ୟରାଜ। ଇନ୍ଦ୍ର ଏକିଟୁ ସାହସ, ସେ କଣ ଜାଣି ନାହିଁ ଦୂତକୁ ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ ବୋଲି? ମହାମନ୍ତ୍ରୀ, ସେ ମୂଢ଼ ଇନ୍ଦ୍ରକୁ ଭାଗିଚ୍ୟୁତ କରି ଅକାପୁରୀକୁ ନିଜ ଅଧୀନକୁ ଆଣିବେ। ଅବିଳମ୍ବେ ସ୍ୱର୍ଗପୁର ଆକ୍ରମଣ କର, ଏହା ହିଁ ମହିଷାସୁରର ଆଦେଶ। ଯଥାଜ୍ଞା ଦୈତ୍ୟରାଜ। ଅବିଳମ୍ବେ ଆମକୁ ଐରାବତ ହସ୍ତି ଏବଂ ପାରିଜାତ ଫୁଲ ଏବଂ ସ୍ୱର୍ଗର ଅପସରି ସୁନ୍ଦର ସୁନ୍ଦର ଲୁଟାଙ୍ଗନାକୁ ଆମକୁ ସମର୍ପଣ କରି ଦୈତ୍ୟରାଜ ମହିଷାସୁରଙ୍କ ପାଖରେ ଶରଣ ପଶ। ରେ ମୂର୍ଖ ଶୁମ୍ଭ ନିଶୁମ୍ଭ, ଶୀଘ୍ର ପଳାୟନ କରି ନିଜ ଜୀବନକୁ ରକ୍ଷା କର, ନଚେତ୍ ମୋର ଏ ବଜ୍ର ଶକ୍ତି ତୁମ୍ଭଙ୍କୁ ଜନ୍ତୁପତିଙ୍କ ଦ୍ୱାରକୁ ପଠାଇ ଦେବ। ମୋର ଏ ବଜ୍ର ଶକ୍ତି ସମ୍ଭାଳିବା ପାଇଁ ତମ ନିକଟରେ ଶକ୍ତି ନାହିଁ। ତୁ କଣ ଆମକୁ ଜାଣିନାହୁଁ? ଆମେ ଦୁହେଁ ଦୈତ୍ୟବୀର ବ୍ରହ୍ମାଙ୍କ ଠାରୁ ବଳ ପାଇଅଛୁ। ଆମକୁ ମାରିବାକୁ ନାଚିତା ଛାଡ଼ିଦେ। ଆଜି ତୋର ପରାଜୟ ଆମ ହାତରେ ସୁନିଶ୍ଚିତ। ସାବଧାନ ମୂର୍ଖ ଶୁମ୍ଭ ନିଶୁମ୍ଭ, ସମ୍ଭାଳ ମୋର ବଜ୍ର ଶକ୍ତି। ଦେଖ ଦେଖ ଭାଇ ଶୁମ୍ଭ, ଦେବରାଜ ଇନ୍ଦ୍ର ପଳାୟନ କରିଛନ୍ତି। ଦେଖ ଭାଇ ଶୁମ୍ଭ, ଦୈତ୍ୟପତି ମହିଷାସୁର ସ୍ୱୟଂ ଅଳକାପୁରକୁ ଗମନ କରୁଛନ୍ତି। ଦୈତ୍ୟପତି ମହିଷାସୁରଙ୍କର ଦୈତ୍ୟପତି ମହିଷାସୁରଙ୍କର ଦୈତ୍ୟପତି ମହିଷାସୁରଙ୍କର ଦୈତ୍ୟପତି ମହିଷାସୁରଙ୍କର। ରକ୍ଷା କରନ୍ତୁ ଆମକୁ କମଳାପତି। କଣ ହେଇଛି ଆପଣମାନଙ୍କର? ଆପଣମାନେ ଏତେ ଭୟଭୀତ ଏବଂ ଚିନ୍ତିତ? କିଛି ଠିକ ନାହିଁ କମଳାପତି।
ଦୈତ ମହିଷାସୁର ଏବଂ ଶୁମ୍ଭ ନିଶୁମ୍ଭ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ କରି ମୋତେ ଗାଦିଚ୍ୟୁତ କରି ଅଲକାପୁରକୁ ନିଜ କବଳିତ କରି ନେଇଛନ୍ତି ଏବଂ ସମସ୍ତ ଦେବତାଗଣଙ୍କୁ ସ୍ୱର୍ଗପୁରରୁ ବିତାଡ଼ିତ କରିଛନ୍ତି। ଆରେ ବେଦପତି ବ୍ରହ୍ମା ଆପଣଙ୍କର ଏ କି ଦୁର୍ଦ୍ଦଶା? ହଁ କମଳାପତି, ସେ ମୋ ଠାରୁ ବରପ୍ରାପ୍ତ କରି ମୋତେ ବି ଅସମ୍ମାନ କରିଛନ୍ତି। ଏହି କ'ଣ କଲେ ବେଦପତି ବ୍ରହ୍ମା? ମୋ ସିଂହାସନ ଟଳମଳ ହେଲା, ତେଣୁ ତାକୁ ଅଭିଷ୍ଟ ବର ଦେବା ପାଇଁ ମୁଁ ବିଭୋଷ ହୋଇଗଲି। ହେଲେ ବର ଦେଲା ବେଳେ ତାର ମୃତ୍ୟୁଭେଦ କଥା ନିଶ୍ଚୟ କହିଥିବେ। ଆପଣ ଚୁପ୍ ହୋଇ ରହିବାର କାରଣ କ'ଣ ବେଦପତି? ସେ ଦୈତ୍ୟ ଯେ ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ କରିଛି ତାର ମୃତ୍ୟୁ ଅତ୍ୟନ୍ତ କଠିନ, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତେବେ ଏହାର ଉପାୟ କ'ଣ ସ୍ୱାମୀ? ସେ ଦାନବର ମୁକ୍ତି କ'ଣ ଅସମ୍ଭବ? ନାରାୟଣ ନାରାୟଣ। ଆପଣ ସମସ୍ତ ଦେବତାଗଣ ଆସି ବୈକୁଣ୍ଠରେ ଉପସ୍ଥିତ, ଏହା କାରଣ କ'ଣ ଦେବରାଜ ଇନ୍ଦ୍ର? ଦୈତ୍ୟପତି ମହିଷାସୁର ଏବଂ ତାର ଅନୁଚର ଶୁମ୍ଭ ନିଶୁମ୍ଭଙ୍କର ପ୍ରକୋପରେ ମୋର ଆସନ ଟଳମଳ। ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତି କରି ମୋତେ ପରାଜୟ କରି ଅଳକାପୁରକୁ ମୋତେ ବିତାଡ଼ିତ କରିଛନ୍ତି। ତେବେ ତମେ କ'ଣ କହିପାରିବ ସେ ଦାନବର ମୃତ୍ୟୁଭେଦ? ନାରାୟଣ ନାରାୟଣ। କାହିଁକି ପିତାଙ୍କର ଏକଥା କ'ଣ ସ୍ମରଣ ନାହିଁ? ସେ ଯେ ନୀରବ ଚୁପଚାପ। ତେବେ ଶୁଣନ୍ତୁ ଦେବତାଗଣ, ସେ ଦାନବ ଶୁମ୍ଭ ନିଶୁମ୍ଭର ମୃତ୍ୟୁଭେଦ କଥା। ସେ ଦାନବ ଶୁମ୍ଭ ନିଶୁମ୍ଭ ଯେବେ ଏକ ସଙ୍ଗରେ ନିଜ ମଥାରେ କର ଥାପିବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଆଉ ସେ ଦୈତ୍ୟ ମହିଷାସୁରର? ସେ ଯେ ଏକ ନାରୀ ହାତରେ ମୃତ୍ୟୁ ଭୋଗିବ ଏହା ସୁନିଶ୍ଚିତ। କିଏ ସେ ନାରୀ? ମୁଁ ଏବେ ଆସୁଛି। ନାରାୟଣ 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 ନାରାୟଣ। ନାରଦ ଆମକୁ ଦୈତ୍ୟ ମହିଷାସୁର ଏବଂ ଶୁମ୍ଭ ନିଶୁମ୍ଭର ମୃତ୍ୟୁଭେଦ କଥା କହିଗଲେ। ତାହା ସତ୍ୟ ଯେ କିଏ ସେ ନାରୀ? କଥା ତ ଆମକୁ କହିଲେ ନାହିଁ। ତେବେ ଚାଲନ୍ତୁ ସେ ମେରୁ ପର୍ବତ ଉପରେ ବସି ସେ ନାରୀ ବିଷୟରେ ଚିନ୍ତା କରିବା। ଏହି କ୍ଷଣି ମୁଁ ମେରୁ ପର୍ବତକୁ ତୁଣ୍ଡ ବିତୁଣ୍ଡ କରିଦେବି। জয় দুর্গবিনাশিনী মা দুর্গাঙ্কর, জয় দুর্গবিনাশিনী মা দুর্গাঙ্কর। ହେ ଦେବତାଗଣ, ତୁମମାନଙ୍କର ଦୁର୍ଗତି ନାଶନ କରିବା ଉଦ୍ଦେଶ୍ୟରେ ମୋର ସୃଷ୍ଟି ହୋଇଥିବାରୁ ବ୍ରହ୍ମା ମୋର ନାମ ଦୁର୍ଗା ନାମରେ ନାମିତ କରିଛନ୍ତି। କିନ୍ତୁ ଏ ଦେବକୁଳର ସମସ୍ୟା ବିଷୟରେ ମୋତେ କିଛି କହିନାହାନ୍ତି। ହେ ଦେବତାଗଣ, ଆପଣମାନେ ଆପଣଙ୍କର ସମସ୍ତେ ମୋ ଆଗରେ ପ୍ରକାଶ କରନ୍ତୁ। ଦୁଷ୍ଟ ମହିଷାସୁର ସ୍ୱର୍ଗଲୋକ ଅଧିକାର କରିଛନ୍ତି। ଦେବରାଜ ଇନ୍ଦ୍ରଙ୍କର ସିଂହାସନ ଚ୍ୟୁତ କରାଯାଇଛି ଏବଂ ଆମକୁ ସ୍ୱର୍ଗରୁ ବିତାଡ଼ିତ କରାଇଦେବେ। ପୂର୍ବକ ଧନ ସମ୍ପତ୍ତି ଲୁଣ୍ଠନ କରାଇଦେବି। ତେଣୁ ତୁମେ ଆମକୁ ମହିଷାସୁରରୁ ରକ୍ଷା କରିଦେବି। କି ମୁଁ? ହଁ, ଆପଣ ଦେବୀ, ଆପଣ ଆମକୁ ମହିଷାସୁର କବଳରୁ ରକ୍ଷା କରନ୍ତୁ। ପିତାମହ ବ୍ରହ୍ମାଙ୍କର ବର ଅନୁସାରେ
ଏକ ନାରୀ ହାତରେ ତାର ମୃତ୍ୟୁ ସୁନିଶ୍ଚିତ ଦେବି। ନାରୀ ହାତରେ? ହଁ ଦେବୀ, ତୁମେ ହିଁ ଆମକୁ ରକ୍ଷା କରିପାରିବ। କିନ୍ତୁ ମୁଁ କେମିତି ବିନା ଅସ୍ତ୍ରଶସ୍ତ୍ରରେ ମହିଷାସୁର ସହିତ ଯୁଦ୍ଧ କରିବି? ହେ ଦେବତାଗଣ, ତୁମେ ତୁମର ଅସ୍ତ୍ରଶସ୍ତ୍ର ମୋତେ ପ୍ରଦାନ କର। ସମସ୍ତ ଅସ୍ତ୍ରଶସ୍ତ୍ର ଗ୍ରହଣ କରନ୍ତୁ ଦେବୀ। କିନ୍ତୁ ମୋର ବାହାନ ପାଇଁ? এই নিয়ন্তু দেবী, ପଶୁରାଜ ସିଂହଙ୍କୁ ଆପଣଙ୍କର ବାହନ ରୂପରେ ଗ୍ରହଣ କରନ୍ତୁ। ବେଶ ଦେବଗଣ, ଦେଖ ମୁଁ ଏବେ ସିଂହ ବାହିନୀ ରୂପରେ ତୁମ ଆଗରେ ଆବିର୍ଭାବ। ଇଏ କଣ ଦେବୀ? ଇଏ କି ଭୟଙ୍କର କରାଳ ରୂପ ଆପଣଙ୍କର? ଲାଗୁଛି ଏଇ ନିମିଷ ମଧ୍ୟରେ ଏ ସୃଷ୍ଟି ନାଶ ହୋଇଯିବ। ଭୟ ନାହିଁ ଦେବତାଗଣ, ଏ ଦେଖନ୍ତୁ, ଏଇ ହେଉଛି ମୋର ମୋହିନୀ ରୂପ। ମୁଁ ଏବେ ଏହି ରୂପରେ ମହିଷାସୁରର ସମ୍ମୁଖୀନ ହେବି। ଆପଣ ଚଣ୍ଡମୁଣ୍ଡକୁ ସେ ବିସ୍ମୟ ନାରୀକୁ ଆଣିବାକୁ ରତ୍ନଗିରିକୁ ପ୍ରେରଣ କରିଛନ୍ତି, ଏହା କଣ ସତ୍ୟ? ହଁ, ଏହା ସତ୍ୟ। କିନ୍ତୁ ଏଥିରେ ମହିଷାସୁରର ପାଟରାଣୀ ଚନ୍ଦ୍ରବତୀର ବିବ୍ରତ ହେବାର କିଛି କାରଣ ନାହିଁ। କିନ୍ତୁ ଜନଶୂନ୍ୟ ସ୍ଥାନ ରତ୍ନଗିରିରେ ଏଭଳି ନାରୀ ସୃଷ୍ଟି ହେଲା କିପରି, ସେ ବିଷୟରେ ମୁଁ ଚିନ୍ତା କରୁଛି। ତୁମେ କଣ ଅଗ୍ନିର ଗল্প ବିଷୟରେ ଜାଣିନ ଦେବୀ? ସେ କ୍ରୋଧରେ ଜର୍ଜରିତ ହୋଇ ଗୋଟେ ନାରୀକୁ ଜନ୍ମ ଦେଇଛି ବୋଲି। କିନ୍ତୁ ବ୍ରହ୍ମା ବର ଦେବା ବେଳେ କହିଥିଲେ, ହଁ, ଜଣେ ନାରୀ ହାତରେ ମୋର ମୃତ୍ୟୁ ହବ, ଏଇଆ ନା? ହଁ ସ୍ୱାମୀ। ତୁମର ଅବାନ୍ତର କଥା। ଜଣେ ନାରୀ କଣ এই মহিষাসুর শক্তির সম্মুখীন হইপারিব? মূর্খ, মূর্খ তুমি। দৈত্যরাজ মহিষাসুরଙ୍କ জয় হোক। କିଏ? ଦୂତ, କଣ ସମ୍ବାଦ ଆଣିଛୁ? ଚଣ୍ଡମୁଣ୍ଡ ନିହତ ଦୈତ୍ୟପତି। କଣ କଣ କହୁଛ? ଚଣ୍ଡମୁଣ୍ଡ ନିହତ? ମୁଁ ବିଶ୍ୱାସ କରିପାରୁନି। ଜଣେ ସାଧାରଣ ନାରୀ 2 ଜଣ ଦୈତ୍ୟବୀରକୁ ହତ୍ୟା କରିଛି। ନା, ଆଉ ବିଳମ୍ବ ନୁହେଁ। ଦୂତ, ତୁମେ ଅବିଳମ୍ବେ ଶୁମ୍ଭ ନିଶୁମ୍ଭକୁ ଆଦେଶ ଦିଅ। ମଣିଷର ରାଜସଭାରେ ସେ ସୁନ୍ଦରୀକୁ ଆଣି ଉପସ୍ଥିତ କରାଅ। সেই সুন্দরী নারী হব মহিষাসুরর পাটরানী। ଓହୋ, ବହୁ ବାଟ ଚାଲି ଚାଲି ଆମେ ଦୁହେଁ ରତ୍ନଗିରିରେ ପହଞ୍ଚି ଗଲେ। ହେଲେ ସେ ସୁନ୍ଦରୀ ନାରୀ ବଞ୍ଚାଉନି କ'ଣ ପାଇଁ ଭାଇ? ଭାଇ ଶୁଭ, ଦେଖ ସେଇ ସୁନ୍ଦରୀ ନାରୀ କି ନୟନ, କି ତାର ଚାଲି, କି ଭଙ୍ଗୀ, ଦେଖ ଭାଇ। ସତରେ ସତରେ ଭାଇ, ଏମିତି ସୁନ୍ଦରୀ ନାରୀ ମୁଁ ଜୀବନରେ ଦେଖି ନାହିଁ। ଦେଖ ଭାଇ ଶୁଭ, ସେ ସୁନ୍ଦରୀ ନାରୀ ଆମରି ଆଡ଼କୁ ଚାଲିକି ଚାଲି ଆସୁଛି। କିଏ ତୁମେ ନାରୀ? କିଏ ତୁମର ପିତା? କିଏ ତୁମେ ସୁନ୍ଦରୀ? ତୁମ ନାମ କଣ? ତୁମର ପିତା କିଏ? ତୁମର ଗୋତ୍ର କଣ? ମୁଁ ନିଶୁମ୍ଭ ଆଉ ଇଏ ଶୁମ୍ଭ। ଆମ୍ଭେ ଦୁହେଁ ଦୈତ୍ୟବୀର ମହିଷାସୁରଙ୍କର ଅନୁଚର। ସିଏ ହିଁ ଆମକୁ ଏଠାକୁ ପଠାଇଛନ୍ତି। କିନ୍ତୁ ମୁଁ ତୁମକୁ ଦେଖି ମୋହିତ। କି ବୀର ତୁମେ, କି ସୁନ୍ଦର ତୁମେ। ଛାଡ଼ ଭାଇ, ମହିଷାସୁରଙ୍କର ଆଦେଶକୁ ଛାଡ଼। ଆମେ ଦୁହେଁ ଏ ନାରୀକୁ ବିବାହ କରିବା। ମୋର କିଛି ଆପତ୍ତି ନାହିଁ। ହେଲେ ମୋର ଏକ ନିବେଦନ। କୁହ କଣ କହିବାର ଅଛି ତମର? କୁହ।
କୁହ କୁହ ସୁନ୍ଦରୀ କୁହ ତୁମେ ଯାହା କହିବ ମୋର ପିଲାବେଳୁ ନାଚ ଗୀତରେ ଭାରି ଆଗ୍ରହ। ଆମେ ଦୁହେଁ ତ ନାଚ ଗୀତରେ ପୁରା ପାରଙ୍ଗମ ଅଛୁ ଦେବୀ। ତେବେ ଟିକେ ନାଚନ୍ତି କି ଟିକେ ଗାଆନ୍ତ କି? ନା କଣ ଶୁଣିବ ନାଚିବା ତେବେ ଆରମ୍ଭ କର ଭାଇ ଶୁଣିବ। ମୁଁ ଗାଉଛି ତମେ ନାଚ। ଠିକ ଅଛି ଠିକ ଅଛି। এই নারী সুন্দরী নারী ପାଇଁ ବ୍ରହ୍ମା ଦେଇଥିବା ବରକୁ ଆମେ ଭୁଲିଗଲେ ଏବେ ଆମର ମୃତ୍ୟୁ ସୁନିଶ୍ଚିତ ଭାଇ ଶୁମ୍ଭ। ବଣିବା ନିମିଷକ ମଧ୍ୟରେ ସେ ନାରୀ ଶୁମ୍ଭ ନିଶୁମ୍ଭକୁ ବଧ କରିଛି। ଅସମ୍ଭବ ଅସମ୍ଭବ ମହାମନ୍ତ୍ରୀ ଅସମ୍ଭବ ଅସମ୍ଭବ ମହାମନ୍ତ୍ରୀ ଏହା କଦାପି ସତ୍ୟ ନୁହେଁ। କ୍ଷମା କରନ୍ତୁ ବଣିବା। ମହାମନ୍ତ୍ରୀ ତୁମେ ଅବିଳମ୍ବେ ଯାଇ ମୁସଲମାନଙ୍କୁ ଆଦେଶ ଦିଅ ସେମାନେ ସେ ନାରୀକୁ ବଦ୍ଧ କରନ୍ତୁ। ଏହା ମହିଷାସୁରର ଆଦେଶ। ଯଥାଜ୍ଞା ବଣିବା। ସମସ୍ତ ସେନା ସେ ବିସ୍ମୟ ନାରୀର ଶକ୍ତିରେ ନିହତ। ପୁରୁଷତା ମାଧୁର୍ଯ୍ୟ ମନ୍ତ୍ରୀରାଜ ଆପଣ ଯଦି ସେଇ ନାରୀ ନିକଟରେ ଶରଣ ପଶିଲେ ଆପଣ ଏ ରାକ୍ଷସ କୁଳର ଉଦ୍ଧାର ହେଇପାରିବ। ନା ଅସମ୍ଭବ। ଗୋଟେ ନାରୀ ନିକଟରେ ତ୍ରିପୁର ବିଜୟୀ ମହିଷାସୁର ଯାଇ ଶରଣ ପଶିବ ଅସମ୍ଭବ। ଚନ୍ଦ୍ରବତୀ ଏହି କ୍ଷଣ ମତେ ବୀର ବେଶରେ ସଜାଇ ଦିଅ। ମୁଁ ସେ ନାରୀକୁ ବନ୍ଧ କରିବି। ମହିଷା ତୋ ସାମ୍ନାରେ ଦଣ୍ଡାୟମାନ। ଯଦି ଶକ୍ତି ଅଛି ତାହେଲେ ମହିଷାସୁରର ସାମ୍ନା ସାମ୍ନି କର। ତୁ କଣ ଭାବିଛୁ ମହିଷାସୁରକୁ ଏଇ କୃଷ୍ଣ ତୁ ବୋଧ କରିବୁ? ଏଇ କୃଷ୍ଣ ଛଡା କଣ ଅନ୍ୟ କିଛି ନାହିଁ। ମହିଷାସୁର
सर्वमङ्गलमाङ्गल्ये शिवे सर्वार्थसाधिके शरण्य त्र्यम्बके गौरी नारायणी नमोऽस्तुते। शरणागत दीनार्थ परित्राण परायणे सर्वस्यार्थे हरे देवी नारायणी नमोऽस्तुते। सर्वस्वरूपे सर्वेशे सर्वशक्ति संविते भयभ्यस्त्राहि नो देवी दुर्गे देवी नमोऽस्तुते।